ଆଜି ସକାଳେ ମୁଖ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି दिन वर्ती गोट बढिलासिक बाटक र प्रसिद्ध बालि गोट दिन बढ़ला मुख्यमंत्री नवीन पट्टनायक आज जनसाधारण आग्रह को दृष्टि रखी ऐतिहासिक रतिहासिक को गोट दिन बढ़ाक निष्पति ए संपर्क सम्पर्क आवश्यक पदक्षेप मुख्यमंत्री जिला प्रशासन को निर्देश ସୂଚନା ଯୋଗ୍ୟ ଯେ ନଭେମ୍ବର ସତେଇଶ ତାରିଖରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର ଚାରି ତାରିଖରେ ସରିବ ବୋଲି ଘୋଷଣା ହୋଇଥିଲା ପରବର୍ତ୍ତୀଟି ହେଲା କିଏ କେଉଁଠି ଜିତିଲେ ଓଡ଼ିଶା ଉପରେ ତାର ପ୍ରଭାବ ପଡିବ ନାହିଁ ବିଜେପି ରାଜସ୍ଥାନ ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପି ଓ ତେଲଙ୍ଗାନାରେ କଂଗ୍ରେସର ବିପୁଳ ବିଜୟ ପରେ ପ୍ରତିକ୍ରିୟା ରଖିଛି ବିଜେଡି ଏ ନେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଦୁଇହଜାରରୁ ଦୁଇହଜାର ତେଇଶ ମଧ୍ୟରେ ଓଡ଼ିଶାରେ কেউ মডেল কাম করে নবীন মডেল হি কাম করেছি আগামী দিনের করব নবীন মডেল হে বিকাশ রডেল দিল্লীঠ দৌলতা বাদ যাই মডেল সব অনুকরণ করছেন সবুজ ও প্রশংসা করেছেন নবীন মডেলি ছুই পেনি কেউ কি জিতিলে ও তার প্রভাব পড়ব না পরবর্তীটি হেলা পিএলজেএ সপ্তাহে ওড়িশা ছতিশগড় সীমান্তে মাওবাদী সক্রিয় ক্যাডর গুপ্ত বৈঠক নিলবেড়া অভয়ারণ্যের মাওবাদী মান কিছুদিন নিরাপত্তা পর অভয়ারণ্য মাওবাদী গত বিধি আর দেখীপা ব্লক সারা বঙ্গ ব্যানর লগাই পিএলজে সপ্তাহ পা আহান জানদিন ଛତିଶଗଡ ସୀମାନ୍ତରେ ସୁନାବେଡା ଅଭୟାରଣ୍ୟରେ ଛତିଶଗଡ ଓ ଆନ୍ଧ୍ର କ୍ୟାଡର ମାଓବାଦୀ ପାଣି ପୁଣି ସକ୍ରାପଡିଛି ମାଓବାଦୀ ମାନେ ସୀମାନ୍ତରେ ଥିବା ସୁରକ୍ଷା ସ୍ଥାନରେ କିଛି କ୍ୟାଡର ମାଓବାଦୀ ଉପସ୍ଥିତ ରହି ଗୁପ୍ତ ବୈଠକ କରୁଥିବା ଚର୍ଚ୍ଚା ହୋଇଛି ପରବର୍ତ୍ତୀ ଟି ହେଲା ଦୁଇ ଠିକା ସଂସ୍ଥା ବିରୋଧରେ ଏତଲା ଧାର୍ଯ୍ୟ ସମୟରେ ସରିଲାନି ନିର୍ମାଣ କଠୋର ହେଲା ବିଏମ ସି ଜନସାଧାରଣଙ୍କ ସ୍ବାର୍ଥ ସହ କୌଣସି ପରିସ୍ଥିତିରେ ବୁଝାମଣା ହେବ ନାହିଁ এই আধারে বিএমসি দুইটি ঠিকা সংস্থা বিরোধে থানার এতলা ধার্য সময় অবধি নির্মাণ কার্য শেষ হয়ে নসার্থে ঘোর বাধা উপুজি এভাবে কঠোর পদক্ষেপ নিয়ে যাই কমিশন বিজয় অমৃতা কুলাঙ্গে নির্দেশক্রমে জেড ডি স্বাগত দাস ব্রিজ এন্ড রুফ কো লিমিটেড বিোধে চন্দ্রশেখরপুর থানায় এতলা বেড়ে বিজ্ঞান কনস্ট্রসন প্রা লিমিটেড বিচেশ্বর থানায় এতলা নির্বাহী যন্ত্রী ঋষিকেশ সাধারণ পুলিশ তদন্ত আরম্ভ করেছি পরবর্তী টি হেলা রাজধানী মাতি রয়াল চোর তিন বাইক লুটে কু ধরিল পুলিশ লুটে জবত তেইশ বাইক ରୟାଲ ଏନ୍ଫିଲ୍ଡ ବୁଲେଟ୍ ପଛରେ ଲୁଟେରା ଯେଉଁଠି ରୟାଲ ବୁଲେଟ ଗାଡ଼ି ଦେଖୁଛନ୍ତି ତାକୁ ଚୋରି କରୁଛନ୍ତି ରାଜଧାନୀରେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁଲିସ୍ କେବଳ ବୁଲେଟ ନୁହଁ ଅନ୍ୟ କମ୍ପାନୀର ଦାମିଗୁଡ଼ିକୁ ମଧ୍ୟ ଚୋରି କରିଥିବାର ଜଣାପଡ଼ିଛି ଯାହାକୁ ପୁଲିସ୍ ଜବତ କରିଛି ସାଧାରଣତଃ ରାତି ଅଧରେ ଘର ବାହାରେ ଛିଡ଼ା ହୋଇଥିବା ଗାଡ଼ିକୁ କିମ୍ବା ସୁନସାନ ରାସ୍ତାରେ ଗାଡ଼ି ଛିଡ଼ା ହୋଇଥିଲେ ତାକୁ ଟାର୍ଗେଟ କରନ୍ତି ଏହି ଲୁଟେରା ଗ୍ୟାଙ୍ଗ ହ୍ୟାଣ୍ଡେଲ ଲକ୍ ଭାଙ୍ଗିବା ପରେ ଗାଡ଼ିକୁ ନେଇ ଚମ୍ପଟ ମାରନ୍ତି ପରେ ଏହି ସବୁ ଗାଡିକୁ ବିକ୍ରି କରି ମାଲାମାଲ ହୁଅନ୍ତି ଲୁଟେରା ଗ୍ୟାଙ୍ଗର ତିନି ଜଣଙ୍କୁ ଖଣ୍ଡଗିରି ପୁଲିସ ଗିରଫ କରିଛି ପୁଲିସ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛି ସେମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡିଛି ପରବର୍ତ୍ତୀଟି ହେଲା ସମ୍ଭାବ୍ୟ ବାତ୍ୟା ବଢାଇଲା ଚାଷୀର ଚିନ୍ତା ବର୍ଷା ଆଶଙ୍କାରେ ଫସଲ ଅମଳରେ ଲାଗି ପଡିଛନ୍ତି ଚାଷୀ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ ତରବରିଆ ଭାବେ ଫସଲ କାଟି ସୁରକ୍ଷିତ କରିବାକୁ ଚେଷ୍ଟା କରୁଛି ଚାଷୀ ଧାନ ଅମଳ ସମୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ତରବରିଆ ହୋଇ ଧାନ କାଟୁଛନ୍ତି ଚାଷୀ କଟାଯାଇଥିବା ଧାନ କିପରି ସୁରକ୍ଷିତ ରହିବ ସେ ନେଇ ବିଭିନ୍ନ ଉପାୟ କରୁଛି ଚାଷୀ କଟାଯାଇଥିବା ଧାନ ଉଚ୍ଚା ସ୍ଥାନରେ ରଖୁଛି ଆଉ ଏକ ଧାନ ମଳି ଘରକୁ ନେବାକୁ ଚେଷ୍ଟା କରୁଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଅନେକ ଜାଗାରେ ଚାଷୀ କଞ୍ଚା ଧାନ କାଟି ନେଉଛି ସେପଟେ ଖଲିକୋଟ ଅଞ୍ଚଳରେ ପ୍ରାୟ ଆହୁରି ଷାଠିଏରୁ ସତୁରି ଭାଗ ଜମିରେ ଧାନ ଫସଲ ରହିଥିବାରୁ ପବନରେ ଧାନ ଗଛ ନଷ୍ଟ ହେବାର ଆଶଙ୍କା ମଧ୍ୟ ରଖିଛନ୍ତି ଚାଷୀ ପରବର୍ତ୍ତୀଟି ହେଲା ନିଆଳିରୁ ଶ୍ରୀମନ୍ଦିର ଅଭିମୁଖେ ପୋଡୁଆ ଭାର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଗଲା ନବବସ୍ତ୍ର ଓ ଅଷ୍ଟମୀ ଭାର ନିଆଳିରୁ ଶ୍ରୀମନ୍ଦିରକୁ ଯିବ ପୋଡୁଅ ଭାର ନିଆଳିର ମାଧବାନନ୍ଦ ଜିଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଓ ଅଷ୍ଟମୀ ଭାର ଏବେ ପୂଜାର୍ଚ୍ଚନା ଚାଲିଛି ଅଳ୍ପ ସମୟ ମଧ୍ୟରେ ପୋଡ଼ୁଅ ଭାର ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ନିଆଳି ସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କ ମାମୁଁ ଘର ସେଥିପାଇଁ କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ଚଳଚଞ୍ଚଳ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ହେବେ ପୋଡ଼ୁ ମହାପ୍ରଭୁ ପିନ୍ଧିବେ নূ বস্ত্র লাগি হেব স্বতন্ত্র ভোগ পরবর্তী টি হা মুকুলি পারন্তি অর্চনা নাগ হাইকোর্ট রু মিলা জামিন বহু চর্চিত ব্লাকমে লেডি অর্চনা নগ খুব শীঘ্র জেল রু মু প ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ଜାମିନ୍ ମିଳିଛି ଇଡି ପକ୍ଷରୁ କରାଯାଇଥିବା ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ୍ ମିଳିଛି ପୂର୍ବରୁ ସେ ଅନ୍ୟ ଦୁଇଟି ମାମଲାରେ ଜାମିନ୍ ପାଇଛନ୍ତି ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା ଏବେ ଇଡି ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିବାରୁ ଅର୍ଚ୍ଚନା ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି